ଦର୍ଶକ ବନ୍ଧୁ, ଏବେ ଏବେ କ୍ରିକେଟ ଜଗତରୁ ଆସିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଶୁଣି ମଧ୍ୟ ଚକିତରେ ପଡ଼ିଯିବେ। ଏମିତି ପରି ଏକ ରେକର୍ଡ ଆସିଛି, ଯାହା ଆପଣମାନେ କେବେ ଭାବିନଥିବେ। ହଁ ବନ୍ଧୁଗଣ, ଆପଣ ବି ଶୁଣି ଏହି ରେକର୍ଡକୁ ମଧ୍ୟ ଆଶ୍ଚର୍ଯ୍ୟରେ କରି ପକାଇବେ। ଯେଉଁପରି ଭାବରେ ସାଉଥ ଆଫ୍ରିକା ସିରିଜ ସରିବା ପରେ ଏବେ ଏବେ ଆସିଛି ବହୁତ ବଡ଼ ଖୁସିର ଖବର। ଏବେ ବନ୍ଧୁଗଣ, ଯେଉଁଠାରେ ରୋହିତ ଶର୍ମା ସନ୍ନ୍ୟାସ ଟି-20 ଫର୍ମାଟରେ ନେଇଥିଲେ, ପୁଣି ଥରେ ରୋହିତ ଶର୍ମା ଟି-20 ଫର୍ମାଟରେ ବାପସି କରିବା ପାଇଁ ଯାଉଛନ୍ତି। ପୁଣି ଥରେ ବିଶ୍ୱକପ୍ ଖେଳିବେ ରୋହିତ ଶର୍ମା, ଏ ନେଇ ଜୋରସୋରରେ ଚର୍ଚ୍ଚା ଧରି ପଡ଼ିଲାଣି। ତେବେ ବନ୍ଧୁଗଣ, ଯେଉଁପରି ରୋହିତ ଶର୍ମା ଟି-20 ବିଶ୍ୱକପ୍ ଜିତିଲା ପରେ ଏବଂ ଚାମ୍ପିୟନ ଟ୍ରଫି ଜିତିଲା ପରେ ଯାହାକି ଟି-20ରୁ ଫର୍ମାଟରୁ ସନ୍ନ୍ୟାସ ନେଇଥିଲେ, କିନ୍ତୁ ପୁଣି ଥରେ ରୋହିତ ଶର୍ମା ଖେଳିବା ପାଇଁ ଯାଉଛନ୍ତି ଟି-20 ମ୍ୟାଚ୍। ଭାରତୀୟ ଟିମ୍ରେ ରୋହିତ ଶର୍ମା ଏଣ୍ଟ୍ରି କରିବା ମାତ୍ରେ ଏବେ ଭାରତୀୟ ଦଳ ବହୁତ ଶକ୍ତିଶାଳୀ ହୋଇଗଲାଣି ଏବଂ ଭାରତକୁ ବିଶ୍ୱକପ୍ ହରାଇବା ବହୁତ ମୁସ୍କିଲ ହେବ, କାହିଁକି ନା ରୋହିତ ଶର୍ମା ଓପନିଂ କରିବେ ବିଶ୍ୱକପ୍ରେ। ବନ୍ଧୁଗଣ, ଆମେ ତା ପୂର୍ବରୁ ଆପଣଙ୍କୁ କହି ରଖୁଛୁ, ବିଜୟ ହଜାରେ ଟ୍ରଫି ପୁଣି ଥରେ ଖେଳିବା ପାଇଁ ରୋହିତ ଶର୍ମା ଯାଉଛନ୍ତି। ଗତ ଦୁଇଟି ମ୍ୟାଚ୍ରେ ରୋହିତ ଶର୍ମା ନଜର ଆସିବେ ଖେଳିବା ପାଇଁ।